ରୋଷେଇ ବନ୍ଦ ରହୁଛି ତ ସେତେବେଳେ ଏଇ ସବୁ ଜିନିଷ ହିଁ କାମରେ ଆସିବ ଓପିଏମ୍ ଲେଖା ହେଇଛି ସେଥିରେ ସେଟା କ'ଣ ଅକ୍ସିମିଚର କିନ୍ତୁ ଫାଇନାଲି କ'ଣ କରାଯାଏ ନା ଯୋଉଟା ଶାଶୁ ଘର ସେଟାକୁ ଆଡପ୍ଟ କରିବାକୁ ପଡେ ବର୍ଷା ଆଉ ତା ଭିତରେ ଷ୍ଟାର୍ଟ ହେଇଯାଇଛି ଆମର ଲାଷ୍ଟ ସପିଂର ଟ୍ରିପ୍ ଲାଷ୍ଟ ସପିଂ ଆମେ ଦୁଇ ଥର ପ୍ରବେଶ କରି ସାରିଲୁଣି ଲାଷ୍ଟ ସପିଂ ପାଇଁ ଆପଣ ମାନେ ବହୁତ ରାଗି ସାରିଲେଣି ଆମ ଉପରେ ସତରେ ସରୁନି କ'ଣ କରାଯିବ କେତେ ସପିଂ କରୁଛ ତ କ'ଣ କରିବୁ ସରୁ ହିଁ ନାହିଁ ତ ପୁଣି ଥରେ ବାହାରିଛୁ ଆଜି ସପିଂ କରିବା ପାଇଁ ତ ଆସିଯାଇଛୁ ଆମେ ମଲ୍କୁ ଆଉ ତା ସହିତ ସବୁଠୁ ବେଶୀ କାମ ରହିଛି ଆମର ଆଜି ରାସନ କିଣିବାର କାହିଁକି ନା ବେଶୀ ନାହିଁ କେବଳ ହଁ ଯେତିକି ଲୋକ ଘରେ ରହୁଛନ୍ତି ତାଙ୍କ ପାଇଁ ରାସନ କିଣିବାର ଅଛି ତ ସେଇ ହିସାବରେ ରାସନ କମ୍ପ୍ଲିଟ୍ କରିବୁ ତ ଆମେ ତିନି ଜଣ ଆସିଯାଇଛୁ ଏବେ ସପିଂ କରିବା ପାଇଁ ଆଉ ଆମର ମୋଷ୍ଟଲି ମୋଷ୍ଟଲି ମାନେ 100% ସିଓର ଏଇଟା ଲାଷ୍ଟ ସପିଂ ଆଉ କରିବିନି ଖର୍ଚ୍ଚ କରିବି ଟାଇମ୍ ବି ନାହିଁ ଖର୍ଚ୍ଚ କରିବିନି ଆପଣଙ୍କ ଭିତରେ ଜଣେ କିଏ କମେଣ୍ଟ କରିଥିଲେ କେତେ ଟୋଟାଲ ଖର୍ଚ୍ଚ କଲା ସୁରଟରୁ ନେଇକି ଏପର୍ଯ୍ୟନ୍ତ ସବୁ ଛାଡ଼ନ୍ତୁ କ'ଣ ଅଛି ପଇସାରେ ମେଜର କରାଯାଇପାରିବନି ହାପିନେସକୁ ସେଥିପାଇଁ ସେ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ ମିଳିବାର ନାହିଁ ବାକି କ୍ୱେଶ୍ଚିନ୍ ଟ୍ରାଏ କରିବି ଆନ୍ସର କରିବା ପାଇଁ ତ ଥର୍ସଡେ ଆପଣଙ୍କୁ ମିଳିବ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଆଜି ଲାଷ୍ଟ ସପିଂ ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଲା ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଆଉ ବି ଯାହା କ୍ୱେଶ୍ଚିନ୍ ବାକି ରହିଯାଇଛି କାଲି ଭିଡ଼ିଓ ରିଲିଜ୍ ହେବା ପୂର୍ବରୁ ଜଲ୍ଦି ଜଲ୍ଦି ପୋଷ୍ଟ କରିଦିଅନ୍ତୁ କାହିଁକିନା କାଲି ଭିଡ଼ିଓରେ ନହେଲେ ଆପଣଙ୍କ କ୍ୱେଶ୍ଚିନ୍ଟା ଇନକ୍ଲୁଡ଼୍ ହେଇପାରିବନି ତ ଚାଲୁ ଆମେ ଷ୍ଟାର୍ଟ ବର୍ଷା ଭିତରେ ବି ସପିଂର ନିଶା ଛାଡ଼ୁନି ଆମକୁ ଯିବାର ଅଛି କରିବାର ଅଛି ତ ଏତକ କାମ ସାରିକି ଘରକୁ ବାପସ ଯିବୁ ତ ଅଲମୋଷ୍ଟ ଏବେ ସନ୍ଧ୍ୟା 5:30 ହେଇସାରିଲାଣି ଆମେ ବାହାରିଛୁ ତ ବାହାରିଛୁ କ'ଣ ଅଧା ରାସ୍ତାରେ ପହଞ୍ଚିଗଲୁଣି ଜଷ୍ଟ ମଲ୍ ପାଖାପାଖି ହେଇଗଲୁଣି ତ ଯାଉଛୁ ଆମେ କ'ଣ କ'ଣ ସବୁ ସପ୍ କରୁଛୁ ଆପଣଙ୍କୁ ଦେଖୁଛୁ ଏଇ ବ୍ରଶ ଗୁଡାକ ଆକ୍ଚୁଆଲି ଭଲ ରହୁଛି ମିନିମମ ଯାହା ଯାହା ଦରକାର ସବୁ ହଁ ସେଗୁଡ଼ାକ ଆମେ ନେଇଛୁ ତ ମ୍ୟାଗି ବାଗି ଟିକେ ଅଧିକ ନିଆହେଇଛି କାହିଁକି ନା ଯେତେବେଳେ ରୋଷେଇ ବନ୍ଦ ରହୁଛି ତ ସେତେବେଳେ ଏଇସବୁ ଜିନିଷ ହିଁ କାମରେ ଆସିବ ବେଶୀ ଆଉ ବାକି କ'ଣ ନିଆହେଇଛି ବାକି ଘିଅ ହେଲା କି ବାତି ହେଲା ଏଇସବୁ ପୂଜା ଜିନିଷ ଟିକେ ଟିକେ ଧରାହେଇଛି ସମସ୍ତଙ୍କର ନିଆଯାଉଛି ବାପା ବୋଉଙ୍କର ଏଇଟା ଦରକାର ଦୁଇଜଣ ଯାକ ନିଅନ୍ତି ଓଡ଼ିଶାରେ ବେଳେବେଳେ ଏଇଟାକୁ ଆମକୁ ଆଭେଲେବୁଲ୍ ହୁଏନି ଏଇଠୁ ଆମେ ସବୁ ନେଇକି ଯାଉ 3000 ଉପରେ ହେଲେ ଆମର ସବୁବେଳେ 3000 ଉପରକୁ ହିଁ ପଳାଏ ହଁ ଡେଫିନେଟଲି ସମସ୍ତଙ୍କର ମେଡ଼ିସିନ୍ ମିଳେ ଏତିକି ମେଡ଼ିସିନ୍ ଆମର ମନ୍ଥଲି ହ୍ୱାଟ୍ ଇଜ୍ ଦ୍ୟାଟ୍ ଅଂଶୁ ଓପିଏମ୍ ଲେଖା ହେଇଛି ସେଥିରେ ସେଟା କ'ଣ ଅକ୍ସିମିଚର ହ୍ୱାଟ୍ ଇଜ୍ ଦ୍ୟାଟ୍ ହ୍ୱାଟ୍ ଇଜ୍ ଦ୍ୟାଟ୍ ସୋମି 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 ଅଂଶୁ ଇଜ୍ ଡୁଇଂ ଗ୍ରେ ଲୋ କିପ୍ ଇଟ୍ ହିୟର୍ କାଲିଟା ଆପଣ ଆମେ ଆସିଲା ବେଳକୁ ସବୁ ଶୋଇସାଇ ପଡ଼ିଥିଲେ ମୁଁ ସମସ୍ତଙ୍କ ମେଡ଼ିସିନ ଗୁଡ଼ା ନେଇ ଆସିଛି ଆଉ ଆମେ ଟ୍ରାଭେଲ ଟାଇମ୍ରେ ସବୁ ଯେଉଁ ଯେଉଁ ମେଡ଼ିସିନ ୟୁଜ୍ କରିବା ଯାହା ଯାହା ୟୁଜ୍ କରିବା କି ଛୁଆଙ୍କର ଯେଉଁଗୁଡ଼ା ଦରକାର ଛୁଆଙ୍କ ମେଡ଼ିସିନ ତ ସାଙ୍ଗରେ ନିହାତି ନେବାକୁ ପଡ଼ିବ ଆଉ ସବୁ ହିସାବରେ ସବୁଥରକ ଆମେ ଯେବେ ବି ବାହାରକୁ ବାହାରୁ ଛୁଆଙ୍କର ବଡ଼ଙ୍କର ସମସ୍ତଙ୍କର ମେଡ଼ିସିନଟା ହ୍ୟାଣ୍ଡି ରଖିଥାଉ କାହିଁକିନା ଦେଖନ୍ତୁ କେଉଁଠି ବାହାରେ କେଉଁଠି ଦୌଡ଼ି ଯାଇକି ମେଡ଼ିସିନ ଦୋକାନରୁ ଆଣିବ ଛୁଆଙ୍କର ଆଜି ଅଲଗା ଜାଗାରେ ଅଲଗା ଅଲଗା କମ୍ପୋଜିସନ୍ ମିଳେ କି ଅଲଗା ଜାଗାରେ ତାର ମେଡ଼ିସିନର ନେମ୍ ଅଲଗା ଥାଏ ତ ଆମେ ମାନେ ସେଇ ସିଚୁଏସନ୍କୁ ଯିବାକୁ ଚାହୁଁନା ତ ସବୁବେଳେ ଆମେ ଯୁଆଡ଼େ ବି ଟ୍ରାଭେଲ୍ କରୁ ଆମେ ଆମର ମେଡ଼ିସିନଟା କ୍ୟାରି କରିଥାଉ ବୋଉଙ୍କର ତ ସ୍ପେସିଫିକଲି ତାଙ୍କର କିଛି କିଛି ମେଡ଼ିସିନ ଅଛି ଯେଉଁଟା କେଉଁଠି ମିଳେନି ମୋର ମନେ ଅଛି ବିନି ଯେଉଁ ଫାର୍ଷ୍ଟ ଥର ଆମେ ଦେଖେଇଥିଲେ CMHରେ ସେ ଗୋଟେ ସ୍ପେସିଫିକ୍ ଦୋକାନର ନାଁ ମୋତେ ଦେଇଥିଲା
ହଁ ଗୋଟେ ସ୍ପେସିଫିକ୍ ଦୋକାନ ନାଁ ଦେଇଥିଲା ଆଉ ମୁଁ ଯାଇଥିଲି ସେଠୁ ମୁଁ 9:30 ବସିଲି ଯେ 10:30 ବେଳେ ସେ ଦୋକାନ ଖୋଲିଲା ମୁଁ ସେଇଠୁ ନେଇକି ଆସିଲି ତାପରେ ମୁଁ କହି କାହିଁକି ମଗେଇଲି କିନ୍ତୁ ସେଇଠି ହିଁ ମିଳୁଥିଲା ଯୋଉଟା ମାନେ ବାଙ୍ଗଲୋର ଆସିକି ତାଙ୍କର କ୍ୟୁର ହେଲା ତ ସେଇ ଜିନିଷଟା ତାଙ୍କ ମେଡିସିନ ବହୁତ ସ୍ପେସିଫିକ ତ ଆମେ ତାଙ୍କ ମେଡିସିନ ସବୁ ପର୍ଟିକୁଲାରଲି କ୍ୟାରି କରୁ ଆଉ ଏବେ ସମୟରେ ଥଣ୍ଡା ପାଇଁକି ସେମାନଙ୍କର ସବୁ କାଶବାସ ହୁଏ ତ ତା ପାଇଁକି ଡକ୍ଟର ଇନହେଲର ବଗେରା ଦେଇଛନ୍ତି ବାପା ବହୁତ ଦୁଇ ଜଣ ୟୁଜ୍ କରନ୍ତି ତ ସେ ସବୁ ଜିନିଷ କାରଣ ସବୁ ଜାଗାରେ ବ୍ରାଣ୍ଡ ଅଲଗା ଅଲଗା ତ ଆମେ ସେଇ ସିଚୁଏସନକୁ ନ ଯାଇକି ସବୁ ଜିନିଷ ନିଜର କ୍ୟାରି କରୁ ମୁଁ ଭାବିଲି କାଲି ସବୁ ତ ମେଡିସିନ କିଣାକିଣି କରିକି ଆସିଲୁ କାଲି ତ ଆସୁ ବହୁତ ଲେଟ୍ ହେଇଗଲା ଆମର ଆଉ ଆପଣମାନଙ୍କୁ କିଛି ଦେଖେଇ ବି ପାରିଲିନି ଯେତିକି ସପିଂ ହେଇଥିଲା ରାସନ ୱାସନ ସବୁ ନେଇକି ଆସିଛୁ କାହିଁକିନା ଆପଣ ଜାଣିପାରୁଥିବେ ଆମ ଘରେ କିଛି ଲୋକ ରହୁଛନ୍ତି ସେଥିପାଇଁ ରାସନ କିଣା ହେଉଛି କିଏ କିଏ ରହୁଛନ୍ତି କାଲି କି ଜାଣିବେ କାଲି ଏନିୱେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିଛୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ର ଆଉ ହଁ ଆଉ ଆଉ କିଛି ଜିନିଷ ଥିଲା ଯେମିତି ଆପଣମାନେ ପଚାରିଛନ୍ତି ସବୁ ଲିଙ୍କ ଗୁଡ଼ାକ ତ ଯେଉଁ ଯେଉଁ ଜିନିଷ କାଲି ଆପଣ କସମେଟିକ୍ସରେ ଦେଖିଥିଲେ ତ ସେ ଲିଙ୍କ ଗୁଡ଼ାକ ଯେଉଁ ପଚାରିଛନ୍ତି ମୁଁ ସବୁକୁ କମ୍ବାଇନ୍ କରି ଗୋଟେ ଦେଇଦେବି କମେଣ୍ଟ ସେକ୍ସନରେ ପିନ୍ କରିଦେବି ତ ସେଇଥିରୁ ଆପଣ ସବୁତକ ଲିଙ୍କ ଦେଖିପାରିବେ ଯେମିତିକି ମୁଁ କ'ଣ କ'ଣ ୟୁଜ୍ କରେ ପ୍ରିନ୍ସୁ କ'ଣ କ'ଣ ୟୁଜ୍ କରେ ଅଂଶୁ କ'ଣ କ'ଣ ୟୁଜ୍ କରେ ଯେଉଁଗୁଡ଼ାକ ଆପଣ ସବୁ ସେପରେଟ୍ ସେପରେଟ୍ କମେଣ୍ଟରେ ମାଗିଛନ୍ତି ତ ସବୁ କମେଣ୍ଟରେ ଯାଇକି ଗୋଟେ ଗୋଟେ ସ୍ପେସିଫିକ୍ ରିପ୍ଲାଏ ଦେଇପାରିବିନି ବିକଜ୍ ଅଫ୍ ଟାଇମ୍ ସର୍ଟେଜ୍ ତ ମୁଁ ଗୋଟେ ସ୍ପେସିଫିକ୍ ଗୋଟେ କମେଣ୍ଟରେ ସବୁ ଲେଖିଦେଉଛି ଆଉ ତାକୁ ପିନ୍ କରିଦେଉଛି ଷ୍ଟାର୍ଟିଂରେ ତ ଆପଣ ସେଇଥିରୁ ହିଁ ସବୁ ଦେଖିପାରିବେ ଲିଙ୍କ ଗୁଡ଼ାକ ହଉ ଚାଲନ୍ତୁ ଆଜି ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଯଦିଓ ଏଇଟା ଆମ ଫ୍ୟାମିଲିର ରିକ୍ୱାୟାରମେଣ୍ଟ ବଟ୍ ହରେକ ଟ୍ରାଭେଲରେ ଏଇ ଜିନିଷଟା ନିହାତି ଜରୁରୀ ଥାଏ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ ଆମେ ଇଭେନ୍ ଏଥର ଯାଉଛୁ ଇଏରେ ବୋଲିକିରି ମାନେ ସେମିତି ନାହିଁ ଆମେ ଯେବେ ବି ଟ୍ରାଭେଲ କରୁ ଆମ ପାଖରେ ମେଡ଼ିସିନ ହ୍ୟାଣ୍ଡି ମେଡ଼ିସିନ ଆମର ହ୍ୟାଣ୍ଡି ସବୁବେଳେ ମୁଁ ଦେଖଉଛି କ'ଣ କ'ଣ ଆମେ ନଉଛୁ ବେସିକାଲି ମୁଣ୍ଡ ବିନ୍ଧୁଛି ସାଙ୍ଗେ ସାଙ୍ଗେ ଅଛି ପାଖରେ ଖାଇଲ କିନ୍ତୁ ଯିବ କିଏ ସେ ଆଉ ଏମିତି ମେଡ଼ିସିନ ଯୋଉଟା ଆମେ ଧରୁ ଯୋଉଟା କି ବେସିକ ମେଡ଼ିସିନ ସେମିତି ନାହିଁ କି କିଛି ଗୋଟେ କମ୍ପ୍ଲିକେସନ ମେଡ଼ିସିନ ସେଟା ସେମିତି ନୁହଁ ଜ୍ୱର ଝାଡା ବାନ୍ତି ଗ୍ୟାସ ହଁ ଠିକ ଅଛି ଯେତିକି ଯେ ଆମ ଅଣ୍ଡରଷ୍ଟାଣ୍ଡିଂ ଅଛି ଦେଖନ୍ତୁ ଆପଣମାନଙ୍କର ଯାହା ସ୍ପେସିଫିକ ଥିବ ସେଇ ହିସାବରେ ଡକ୍ଟରଙ୍କ ରେକମେଣ୍ଡେସନରେ ଆପଣମାନେ ଖାଉଥିବେ ବଟ୍ ଆମେ ଯେଉଁଟା ଇନ୍ କମନ୍ ନର୍ମାଲି ୟୁଜ୍ ହୁଏ ଛୁଆଙ୍କ ମେଡ଼ିସିନ ଦେଖାଅ କ'ଣ କ'ଣ ଆମେ କ'ଣ ମେଡ଼ିସିନ ଛଡ଼ା ଆଉ କ'ଣ କ'ଣ ଆମେ ନେଉଛୁ ମେଡ଼ିସିନ ଛଡ଼ା ଆଉ କ'ଣ କ'ଣ କ୍ୟାରି କରୁଛି ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ ଏଇଟା ତ କ୍ରୋସିନ୍ ଥଣ୍ଡା ଜ୍ୱର ସମସ୍ତଙ୍କର ଛୁଆଙ୍କ ପାଇଁ ତ ସେଇଟା ମୁଁ ପୁରା ଏକଦମ ଦୁଇଟା ବଟଲ କ୍ୟାରି କରେ କାହିଁକି ନା ମୁଁ ଜାଣିଛି ଦୁଇ ଜଣଙ୍କୁ କ୍ରୋସିନ୍ କାମ ଦେଇଦିଏ ତ ମୋର ୱେଟ୍ ହିସାବରେ ତାଙ୍କର ଯେତିକି ଯେତିକି ଦବା କଥା ଆଉ ଯୋଉଟା ବି ମୁଁ ୱେଟ୍ ଜାଣିନଥାଏ ତ ଅନଲାଇନ୍ ଆଜିକାଲି ଡକ୍ଟର ଆପଏଣ୍ଟମେଣ୍ଟ ବୁକ୍ ହେଇଯାଏ ତାପରେ ଆମର ଯିଏ ମେଡିକାଲ ଡକ୍ଟର ତାଙ୍କୁ ଆମେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରୁ କଣ୍ଟାକ୍ଟ ନମ୍ବର ଆମେ ସବୁବେଳେ ରଖିଥାଉ ତ ତାଙ୍କୁ ଫୋନ କରିକି ଇମେଲ ପଚାରିଦେଉ ଦେଇଦେବୁ ସାଙ୍ଗେ ସାଙ୍ଗେ ସେଥିପାଇଁ ମେଡ଼ିସିନ ହାଣ୍ଡି ରଖିଥାଏ ଆଉ କ୍ରୋସିନ ହେଲା ଯୋଉଟା ନିହାତି ଅର୍ଜେଣ୍ଟ ଆଇବୁ ଜେସିକା ଆଇ ଡୋଣ୍ଟ ନୋ ଏଇଟା କମନଲି ଲୋକମାନେ ୟୁଜ୍ କରନ୍ତି କି ନାହିଁ କିନ୍ତୁ ଏଇଟା ଜ୍ୱର ପାଇଁ ଭଲ ରହିବ ନା ଆକ୍ଚୁଆଲି ଆଇବୁ ଜେସିକ ଆମେ ଦଉ ଯେତେବେଳେ ଆପଣଙ୍କର ଟେମ୍ପରେଚର 102 ହେଇଯିବ ତ ଇମିଡିଏଟଲି ଆମେ ଆଇବୁ ଜେସିକ ୟୁଜ୍ କରୁ ନହେଲେ ଲେସ୍ ଦେନ୍ 102 ଆମେ ସବୁବେଳେ କ୍ରୋସିନ ଆଇଦର କାଲପଲ ଆଉ ସେମିତି ହେଲା କାଲପଲ ବି କ୍ୟାରି କରିଥାଉ କାଲପଲ ବି ଥାଏ ଆମ ପାଖରେ ଥଣ୍ଡା ପାଇଁ ଏଇଟା ଗୋଟେ ମାକ୍ସଟ୍ରା ବୋଲିକି ସେ ମେଡିସିନଟା କ୍ୟାରି କରୁ କାଶ ପାଇଁ ମ୍ୟୁକୋଲାଇଟ ହେଇଗଲା ତ ଇଏ ସବୁ ହଉଛି ଇନ୍ କମନ୍ ମେଡିସିନ ଯୋଉଗୁଡାକ ଝାଡା ପାଇଁ ଓ2 ଛୁଆଙ୍କର ଥଣ୍ଡା କାଶ ଜ୍ୱର ଝାଡା ଏଇ ତ ମେନ୍ କମନ୍ ଛୁଆଙ୍କର ପ୍ରୋବ୍ଲେମ ଆପଣ ସେଇଟା ରିପିଟେଡ ଏପିସୋଡ ଓ2 ଟା ଦେଖ ଓ2 ଟା ଦେଖ ଛୁଆଙ୍କର ଯୋଉଟା ଓ2 ହଁ ଆମେ ଓ2 ଟା ବହୁତ ବଢିଆ କାମ କରେ ଆଉ ଗୋଟେ ଜିନିଷ ଦେଖୁଛୁ ଯୋଉଟା ବିନା ପ୍ରେସ୍କ୍ରିପସନ ରେ ବି ଆପଣ ଛୁଆଙ୍କ ପାଇଁ ରଖିବାକୁ ପଡିବ ଏଗୁଡା ତ ଠିକ ଅଛି ଆମେ ଡକ୍ଟରଙ୍କୁ ଦେଖିକି ଆମ ଛୁଆଙ୍କ ହିସାବରେ ଜ୍ୱର ଦରକାର ସେଗୁଡା ନେଇଛୁ ତ ସେ ମେଡିସିନ ଅଲଗା ସେଟା ତ ସମସ୍ତ ସବୁ ଛୁଆମାନଙ୍କର ଅଲଗା ଅଲଗା ଥାଏ ଇନକମନ୍ ଛୋଟ ମାନେ ବର୍ଷକର ଛୁଆଠାରୁ ଆରମ୍ଭ କରି 8-10 ବର୍ଷ 15 ବର୍ଷ ପରେ ଛୁଆଙ୍କ ପର୍ଯ୍ୟନ୍ତ ଆପଣ ଓଡ଼ୋମସ୍ ସବୁଆଡ଼େ ଯେହେତୁ ଆମେ ଟ୍ରାଭେଲ କରୁଛୁ କେଉଁଠି ଆଜି ହୋଟେଲରେ ରହିବୁ କ'ଣ କରିବୁ ସେଇ ଜିନିଷ ଅଛି ନା ଓଡ଼ୋମସ୍ଟା ସବୁବେଳେ ବ୍ୟାଗ୍ ଭିତରେ ପଡ଼ିଥାଏ ଆଉ ଏଇ ଯେଉଁ ରୋଲନ୍ଟା ଏଇଟା ବହୁତ ବଢିଆ କାମ କରେ ଏଇ ରୋଲନ୍ଟା ଆମେ ଲଗେଇଦେଉ ଛୁଆଙ୍କୁ ଡ୍ରେସ୍ରେ ଲଗେଇଦେଉ ତାକି ମଶାର ଭୟଟା ରହିନଥାଏ
ଆଉ ଏଇ ଯୋଉ ମେଡିସିନଟା ଦେଖନ୍ତୁ ଆପଣ ମାନେ ଏଇଟା ସବୁ ଛୁଆଙ୍କୁ ଦିଆଯାଇପାରେ ଏଇଟା ମୁଁ ଜାଣିନି ଏଇଟା ଯଦି ବାଇ ଚାନ୍ସ ନାହିଁ କି ଛୁଆଙ୍କୁ ମଶା କାମୁଡ଼ି ଦେଲା ତାପରେ ଆପଣ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଲା କି କିଛି ବି କାମୁଡ଼ି ଦେଲା ଯଦି ବାଇଟ୍ ହେଇଗଲା ତ ଛୁଆଙ୍କର ରେଡ୍ ହେଇକି ସେମାନେ କୁଣ୍ଡେଇ କୁଣ୍ଡେଇ ବ୍ଲଡ୍ ବାହାର କରିଦିଅନ୍ତି ତ ଏଇଟା ଲଗେଇଦେବେ ଏଇଟା କ'ଣ କ୍ୟାଲେଡ୍ରିଲ୍ ବୋଲି ଗୋଟେ କ'ଣ ଥାଏ ସେଇଟା ଆମେ ରଖିଥାଉ ସବୁବେଳେ ପାଖରେ ବହୁତ ଭଲ କାମ କରେ ଆମ ଛୁଆଙ୍କୁ ଭଲ କାମ କରେ ଥର୍ମୋମିଟର ଯୋଉଟା ଗୋଟେ ରେଗୁଲାର କ୍ୟାରି କରିବା ଜିନିଷ ଦେଖାଅ ପୁରା ପ୍ରପର୍ଲି ଥର୍ମୋମିଟର କ'ଣ କ'ଣ ନେଉଛ ଥର୍ମୋମିଟର ହେଇଗଲା ଅକ୍ସିମିଟର ହେଇଗଲା ଯୋଉଟା ଅକ୍ସିମିଟର ଆମେ ସବୁବେଳେ କ୍ୟାରି କରୁ ସବୁବେଳେ କ୍ୟାରି କରିଥାଉ ମେଡିସିନ କଟରଟା ମେଡିସିନ ଦେଖ ଖୋଲିକିରି ମେଡିସିନ କଟର ମେଡିସିନ କଟରଟା ସବୁବେଳେ କ୍ୟାରି କରୁ କାହିଁକି ନା ସେଇଟା ନିହାତି ଦରକାର ଛୁଆଙ୍କ ପାଇଁ ବାଇଚାନ୍ସ ଯଦି ଯେମିତି ପ୍ରିନ୍ସୁ ପାଇଁ ଏବେ ଟାବଲେଟ୍ ଷ୍ଟାର୍ଟ ହେଇସାରିଲାଣି ତାକୁ ମେଡିସିନ କୋଉଠି ହାଫ୍ ଟାବଲେଟ୍ ଦେବା ପାଇଁ ହେଲେ ଆପଣଙ୍କୁ ଭାଙ୍ଗିବା ପ୍ରୋବ୍ଲେମ୍ ହବ ତ ସେଥିପାଇଁ ଆମେ କଟର ରଖିଥାଉ ପାଖରେ ଆଉ ନାଜାଲ ଡ୍ରପ ନିହାତି ବେସିକ ଜିନିଷ ଏତିକି ହେଲା ଛୁଆଙ୍କର ବେସିକ ଜିନିଷ ଯୋଉଟା ଆମେ କ୍ୟାରି ଆଉ ଗୋଟେ ଜିନିଷ ଆଣିନ ମୁଁ ନେଇକି ଆସୁଛି ନେବୁଲାଇଜରଟା ଏ ଯୋଉ ନେବୁଲାଇଜର ମେସିନଟା ଦେଖୁଛନ୍ତି ଏଇଟା ଆମେ ପ୍ରିନ୍ସୁ ଟାଇମରୁ କିଣିଛୁ ବହୁ ମନେ ଅଛି ତ ପ୍ରିନ୍ସୁ କ'ଣ କରୁଥିଲା ରାତି ଅଧରେ ଦୌଡ଼ିବା ପାଇଁ ପଡୁଥିଲା ତାର ସବୁବେଳେ ମାନେ ନେବୁଲାଇଜର ମେସିନ ଆପଣଙ୍କୁ କିଛି ମେଡିସିନ ପକେଇବା ଦରକାର ନାହିଁ ଖାଲି ସାଲାଇନ ୱାଟର ପକେଇକିରି ଛୁଆଙ୍କୁ ନେବୁଲାଇଜ କଲେ ଆପଣ କଫ୍ ସିରପଟା ଛୁଆଙ୍କ ପାଇଁ ଭଲ ନୁହେଁ ଡକ୍ଟର ଯାହା କୁହନ୍ତି ଆଉ ଯେତେବେଳେ ଦରକାର ପଡେ ମେଡିସିନ ଦିଆଯିବ କିନ୍ତୁ ଜେନେରାଲି ଆପଣ ସାଲାଇନ ୱାଟର ଦେଇପାରିବ ଇନହେଲ କରେଇଲେ ଯୋଉଟା ନାଜାଲ ଡ୍ରପ ଥ୍ରୁରେ ଆପଣ ପକାନ୍ତି ସେଟାକୁ ଛୁଆ ବେଳେ ବେଳେ ବହୁତ ଇରିଟେଟ କରେ ଏଟା ଦେଖ ପ୍ରିନ୍ସୁକୁ ଯେତେବେଳେ 9 ମନ୍ଥ ହେଇଥିଲା କି 9 ମନ୍ଥ ନୁହଁ ବାପାଙ୍କର ମେଡିସିନ ନେଇ ଆସିଛି ଏଇଟା ତ ବାପା ବୋଉଙ୍କର ତ ଏଇ ଦିଟା ଇନକମନ ୟୁଜ ହୁଏ ତ ଦୁଇ ମାସ ହିସାବରେ ନିଆ ହେଇଯାଇଛି ପୁରା ଏଇଟା ଇନହେଲର ସେମାନେ ୟୁଜ କରନ୍ତି ବାପାଙ୍କର ଚ୍ୟବନପ୍ରାସ ତାଙ୍କ ଭିଟାମିନ ଟାବଲେଟ ଆଉ ଗୋଟେ କ୍ୟାଲସିୟମ ଥିବ ବାପାଙ୍କର ବାପାଙ୍କର କ୍ୟାଲସିୟମ ଏଇଟା ସେଟା କ'ଣ ସେମିତି ଦେଇଛି ନା ସେଟା ବୋଉଙ୍କର ବୋଉଙ୍କର ଆଇମଲ ପ୍ଲସ ନା କ୍ୟାଲସିୟମଟା ଦେଇନି ନା ଠିକ ଅଛି ମିସ୍ କରିଦେଇଛି ତାହେଲେ ଇଏ ଗଲା ବାପାଙ୍କର ଏତିକି ମେଡିସିନ ସିଏ ଖାଆନ୍ତି ତାଙ୍କର କେବଳ ଚ୍ୟବନପ୍ରାସଟା ନିହାତି ଭିଟାମିନଟା ଆଉ କ୍ୟାଲସିୟମ କ୍ୟାଲସିୟମ ଆମେ 3 ମନ୍ଥରେ ଗୋଟେ ଥର ଦଉ ଆଉ ତାପରେ ଏଇଟା ହଉଛି ତାଙ୍କର ସେ ଇନହେଲ କରନ୍ତି ତାଙ୍କୁ ଯେହେତୁ ଟିକେ ଶ୍ୱାସ ଆସିଯାଏ ଥଣ୍ଡା ଦିନ ଆସିଲେ ସେ ତାଙ୍କର ଏଇଟା ନିଅନ୍ତି ବୋଉଙ୍କର ତ ମାନେ ସବୁଠୁ ଅଧିକ ମେଡିସିନ ୟୁଜ ହୁଏ କାହିଁକି ନା ତାଙ୍କର ମାନେ ସବୁବେଳେ ରେଗୁଲାରଲି ମେଡିସିନଟା ହ୍ୟାଣ୍ଡି ରହିବାର ଅଛି ମାନେ ସେ ସବୁବେଳେ ରେଗୁଲାର ମେଡିକେସନରେ ଅଛନ୍ତି ଯେଉଁଥିପାଇଁ କି ତାଙ୍କ ମୁଣ୍ଡ ବିନ୍ଧାଟା ଟିକେ କଣ୍ଟ୍ରୋଲ ହେଇକି ଅଛି ଏବେ ତ ଇଏ ମେଡିସିନ ତାଙ୍କର ଡକ୍ଟର ଯୋଉଟା ପ୍ରେସ୍କ୍ରାଇବ୍ କରିଥିଲେ ତ ସେ ମେଡିସିନ ସେଟା 8-10 ବର୍ଷ ହେଲାଣି ଖାଉଛନ୍ତି ଏଇଟା ମୁଣ୍ଡ ବିନ୍ଧା ପାଇଁକି ଏସବୁ ମେଡିସିନ ତାଙ୍କର ଆଉ ବାକି ଯେମିତି କମନ ଏଇ ଜେରୋଡଲ ହେଇଗଲା ଯୋଉଟା ଥଣ୍ଡା ପାଇଁ କିଛି ଯଦି ଆଲର୍ଜି ବଗେରା ହେଇଗଲା କି ଥଣ୍ଡା ଏଗୁଡା ସବୁ କମନ ମେଡିସିନ ଆମେ ହେଣ୍ଡି ରଖିଥାଉ ସବୁବେଳେ ଡୋଲୋ ନର୍ମାଲ ଜ୍ୱର ଓର ପାଇଁ ଆଉ ଇଏ ହଉଛି ବୋଉଙ୍କର ଗ୍ୟାସ ମେଡିସିନ ବହୁତ ଆମର ଖାଆନ୍ତି ତ ସେ ସବୁ ମେଡିସିନ ଏଇ ମିରାକୁଲ ଅଏଲ ବିନ୍ଧା ବିନ୍ଧା ମିରାକୁଲ ଅଏଲ ଟା ସବୁବେଳେ ହେଣ୍ଡି ଥାଏ ଆମର ତାପରେ ଇଏ ରହିଗଲା ଡ୍ରାଗନ କଣ ସେଟା ରୋଲନ୍ ଏଇସବୁ ଜିନିଷ କମନ ଯୋଉଟା ବୋଉ ତାଙ୍କର ଅଲଗା ଏଇଟା ଆମେ 2 ମାସ ପାଇଁ ମିଶେଇକି ନେଇ ଆସୁଛୁ ତାକି ବାପା ବୋଉ ତାଙ୍କର ଡିଭାଇଡ କରିକି ଅଲଗା ଅଲଗା ଯାହା ଯାହା ୟୁଜ କରିବା କଥା ନେବେ ତ ଏଇଟା ଆମ ଘରର ରେଗୁଲାର ମେଡିସିନ ବକ୍ସ ଯୋଉଥିରେ କି ସବୁବେଳ ପାଇଁ ଯୋଉ ଏମର୍ଜେନ୍ସି ଅଏଣ୍ଟମେଣ୍ଟ ହେଇଗଲା କି ଯାହା ଯାହା ସବୁ ଗଜ କପଡ଼ା ବ୍ୟାଣ୍ଡେଡ୍ ଏଗୁଡ଼ା ସବୁ ମୁଁ ରଖିଥାଏ ସବୁବେଳ ପାଇଁ ତାକି ଯେତେବେଳେ ଯାହାର ଯାହା ଦରକାର ହେଲା ସେ ସାଙ୍ଗେ ସାଙ୍ଗେ ୟୁଜ୍ କରେ ଫାଷ୍ଟ ଏଡ୍ ଟା ଆମର ଫାଷ୍ଟ ଏଡ୍ ବକ୍ସଟା ଏଇଟା ଆମର ସିଜର ହେରିକା ସବୁ ରଖିଥାଏ ତ ମୁଁ ଏଇଟାକୁ ଏବେ ରିଫ୍ରେଶ କରିଦେବି ମାନେ ମୋତେ ଯାହା ଯାହା ଦରକାର ସେଇ ଛୁଆଙ୍କ ମେଡିସିନ ଆଉ ଆମର ଯାହା ଏସେନ୍ସିଆଲ୍ସ ଦରକାର ରାସ୍ତା ପାଇଁ ଯେମିତି ଜ୍ୱର ହେଲା କି ଆଜି ବ୍ୟାଣ୍ଡେଡ୍ ଟିକେ କେଉଁଠି ଦରକାର କ'ଣ ସେସବୁ ଗୋଟେ ବକ୍ସ କରିକି ପୁରା ନେଇଯିବି ଆଉ ବୋଉଙ୍କର ମେଡିସିନ ସେ ତାଙ୍କ ପାଉଚରେ କ୍ୟାରି କରନ୍ତି ଏଇସବୁ ଜିନିଷକୁ ମୁଁ ଏବେ ରିଫ୍ରେଶ କରିକି ମୋତେ ଯାହା ଯାହା ଦରକାର ମୁଁ ତାକୁ ସବୁ ପ୍ୟାକ୍ କରିବି ତାକି ନେଇକି ଯିବି ଛୁଆଙ୍କ ପାଇଁ ମୋର ଅଲଗା ଛୁଆଙ୍କର ବାବୁଙ୍କର ମୋର ଏଇଟା ମାନେ ଅଲଗା ପ୍ୟାକ୍ ହବ ମାନେ ଛୁଆଙ୍କର ସ୍ପେସିଫିକାଲି ଅଲଗା ପ୍ୟାକ୍ ହବ ଆଉ ବୋଉଙ୍କର ସେ ତାଙ୍କର ଅଲଗା ପ୍ୟାକ୍ କରିବେ କାହିଁକି ନା ତାଙ୍କ ପର୍ସରେ ସବୁବେଳେ ତାଙ୍କ ମେଡିସିନ ବ୍ୟାଗଟା ଥିବାର ଅଛି ସେ ଆଜି କୋଉଠି କ'ଣ ଟ୍ରାଭେଲ କରୁଥିବେ ପାଖରେ ମୁଁ ନଥିବି ଯଦି ପୁଣି ହଇରାଣ ହେବେ ସେ ତାଙ୍କ ବୋଉ ଗଲେ ମାମୁଁ ଘରକୁ ଯିବେ ସବୁଆଡକୁ ଯାଆନ୍ତି ତ ସେଥିପାଇଁ ତାଙ୍କ ମେଡିସିନ ପାଉଚଟା ଆମେ ପୁରା ଅଲଗା କରିଥାଉ ତ ଇଏ ହଉଛି ଆମର ଗୋଟେ ମାନେ ମତେ ଲାଗେ କି ହଁ ଏଇଟା ଗୋଟେ ବହୁତ ହି ଏସେନ୍ସିଆଲ ଭାଇ କପଡ଼ା ଚିନ୍ତା କମିଗଲେ ଚଳିବ କିନ୍ତୁ ଇଏ ଜିନିଷ କମି କରିକି ଯଦି ଯାଇଥିବ ନା ହଇରାଣ ହବ ଆଉ ଯୋଉଟା ବିନି କହିଲେ କି ସବୁ ଜାଗାରେ ମେଡିସିନର କମ୍ପୋଜିସନ ସେମ୍ ବଟ୍ ନେମ୍ ସମାନ ନୁହଁ ଆଉ ଆମେ ବହୁତ ହଇରାଣ ହେଇଛୁ ଅଲରେଡି ହେଇଛୁ ତ ସେଥିପାଇଁ ଆମେ ସେଇ ସବୁ ଜିନିଷ ଗୁଡ଼ାକ ପୁରା ଭଲସେ କ୍ୟାରି କରିକି ଯାଉ
बाकी सब तो पैकिंग ऑलमोस्ट सरलानी किंतु काली बो मेन रहलानी सुदर्शा व्रत ना काली सुदर्शा व्रत रो काम सब सारीबा आज मु एतका सब सारी सुरी दोजी तापर हम सब धुआ धुई करके स्टार्ट करबा जहा करबा कथा हो नै कि ताकू आपण माने जदी भी जे सब करूथिबे माने समस्त तो प्राय करंती जे फास्ट सुदर्शा व्रत विषय समस्त जानि छंती आउ काली के तो भल पड़ुची जो काली श्रवण आछि ओडिकरी करिवेनी नुवा जे करिवे अच्छा नुवा लोक करिवे पुराना लोक करिवे अच्छा एमती किछ अछि हो आपन माने जे भी करूथिबे तो काली पाई तो व्यस्त ऑलरेडी रहिबे सब सुदर्शन व्रत तो दश किया सुतारे हबो दसटी गंठी पड़िबो मंडा हुए मंडा हबो सुदर्शन व्रत मंडा हे कि दश ती पूजा हबो सकालु बाल्य होगी दस जगह करूजा करलस बस पंचामृत शुद्ध जल स्नान कर पंचामृत मान दही टिके क्षीर टिके मऊ टिके गुड़ टिके घी टिके सब पकईकिरी से गुआ को स्नान गुआ जो पुराणा व्रत अच्छी स्नान कर मत बहुत थर थी ओडिशा रे मुझे शिखी नी के करा हुए सब बहुत कर दिखे मुझे ऑफिस पड़े जा तो मत पूरा फोन ने बस कि लाइन टू लाइन बता है घोष दे समस्त घर आम घर मुझे भी देखी मानते झील बेले कौन बात लक्ष्य करू खाली मंडा टा हुए जानी था तो से सब एत ध्यान ना तो माँ आम घर कस्टम अलग एपटर कस्टम अलग टिके टिके मानते एमती नुह पूरा अलग सबकि फाइनाली कौन कर जाए ना जो शाशुघर से आडप्ट कर पड़े दस टी दुब दस टी बरकोली पत्र दस टी अरुआ चावल तुम काम अच्छी भूल जीवनी पुणी दुब बरकोली पत्र आनती करती कौन मुझे जानी कौन करे आग दस टी बरकोली पत्र रखी दस टी दुब रखी से दुब उपर दस टी चाउल देक पत्र को मोड़ी देक बांधि दिए व्रत माने जो कलश बसती कलश गुआ रही ना गुआ व्रत पीढ़ाटे आज ब्लॉग टी आम ये एंड करफुल इनफॉर्मेटिव थी निश्चय जदि आप रिसेंटली ट्रैवल करते कम आसीज वीडियो टी भल लगे लाइक करने को बिल्कुल भी भूलेंगे काली पुणी आसबू आ गोटे कि नुआ इनफॉर्मेटिव ब्लॉग लेकिन रोचु।